ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ମୋଗଲ ସାମ୍ରାଜ୍ୟର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମମାନଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଆସିଲା ନା, ପ୍ରଥମ କୋଶ୍ଚିନ୍ ତୁମମାନଙ୍କର ଆସିଗଲା ଯେ ଭାରତରେ ମୋଗଲ ସାମ୍ରାଜ୍ୟ କିଏ ପ୍ରତିଷ୍ଠା କରିଥିଲେ? ତୁମମାନଙ୍କର ଅପସନ୍ ଏଇଠି ଆସିଲା ଆକବର, ବାବର, ହୁମାୟୁ, ଶାହଜାହାନ। ତୁମମାନଙ୍କର ଏଇ ଚାରିଟା ଭିତରୁ ରାଇଟ୍ ଆନ୍ସର୍ କ'ଣ ଆସିଯିବ ନା ବାବର। ବାବର, ଯିଏକି 1526 ମସିହାରେ ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଏବଂ ତୁମମାନଙ୍କର ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା, ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତୁମମାନଙ୍କୁ ମୁଁ ଏବେ ବି କହୁଥିଲି ଯେ ପ୍ରଥମ ପାନିପଥ ଯୁଦ୍ଧ 1526 ମସିହାରେ ହୋଇଥିଲା ଏବଂ ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା, ତୁମମାନଙ୍କର ଅପସନ୍ ଆସିଗଲା ବାବର ଓ ଇବ୍ରାହିମ ଲୋଦି, ଆକବର ଓ ହେମୁ, ବାବର ଓ ରାଣା ପ୍ରତାପ ସାଙ୍ଗା ଏବଂ ହୁମାୟୁ ଓ ଶେରଶାହ। ତୁମମାନଙ୍କ ରାଇଟ୍ ଆନ୍ସର୍ ଏଇଠି କ'ଣ ଆସିଯିବ ନା ବାବର ଏବଂ ଇବ୍ରାହିମ ଲୋଦି। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପଥ ଯୁଦ୍ଧ 1526 ମସିହାରେ ହୋଇଥିଲା, ଯାହା ପରେ କ'ଣ ହେଲା ନା ଭାରତରେ ମୋଗଲ ସାମ୍ରାଜ୍ୟର ଶାସନ ଆରମ୍ଭ ହୋଇଯାଇଥିଲା। ତୁମମାନଙ୍କର ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ତୁମମାନଙ୍କର କ'ଣ ଆସିଲା ନା, ନେକ୍ସଟ କୋଶ୍ଚିନ୍ ଆସିଲା କେଉଁ ମୋଗଲ ସମ୍ରାଟ ଆକବର ମହାନ ନାମରେ ପରିଚିତ ଥିଲେ? ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ବାବର, ହୁମାୟୁ, ଆକବର ଏବଂ ଜାହାଙ୍ଗୀର। ତୁମମାନଙ୍କ ରାଇଟ୍ ଆନ୍ସର୍ ଏଇଠି କ'ଣ ହେଇଯିବ ନା ଆକବର, ଯିଏକି କେଉଁ ନାମରେ ପରିଚିତ ଥିଲେ ନା ଆକବର ମହାନ ନାମରେ ପରିଚିତ ଥିଲେ। ଏବଂ ଆକବର କ'ଣ କରିଥିଲେ ନା 1556ରୁ 1605 ଖ୍ରୀଷ୍ଟାବ୍ଦ ମଧ୍ୟରେ ତାଙ୍କର ଶାସନ ସମୟ ଥିଲା ଏବଂ ତାଙ୍କର ଯେଉଁ ସାମରିକ ବିଜୟ, ପ୍ରଶାସନିକ ସଂସ୍କାର ଏବଂ ଧର୍ମୀୟ ସହନଶୀଳତା ପାଇଁ ତାଙ୍କୁ କେଉଁ ନାମରେ ପରିଚିତ କରାଯାଇଥିଲା ନା ଆକବର ମହାନ ନାମରେ ପରିଚିତ କରାଯାଇଥିଲା ଏବଂ ତାଙ୍କୁ ସମସ୍ତେ ଆକବର ମହାନ ନାମରେ ଜାଣିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। ତୁମମାନଙ୍କର ପରବର୍ତ୍ତୀ କୋଶ୍ଚିନ୍ ଆସିଗଲା କ'ଣ ନା ସୁଲହ ଇ କୁଲ ନୀତି କିଏ ପ୍ରବର୍ତ୍ତନ କରିଥିଲେ? ତୁମମାନଙ୍କର ଅପସନ୍ ଆସିଲା କ'ଣ ନା ବାବର, ଆକବର, ଶାହଜାହାନ, ଆଉରଙ୍ଗଜେବ। ତୁମମାନଙ୍କ ରାଇଟ୍ ଆନ୍ସର୍ ଏଇଠି କ'ଣ ହେଇଯିବ ନା ଆକବର। ଆକବର, ଯିଏକି ସୁଲହ ଇ କୁଲ ନୀତି ପ୍ରବର୍ତ୍ତନ କରିଥିଲେ, ଯାହାର ଅର୍ଥ କ'ଣ ଥିଲା ନା ସାର୍ବଜନୀନ ଶାନ୍ତି। ଯେହେତୁ ଆକବର ସବୁବେଳେ କ'ଣ ଚାହୁଁଥିଲେ ନା ଭାରତରେ ଧର୍ମୀୟ ସହନଶୀଳତା ବଜାୟ ରହୁ ଏବଂ ସମସ୍ତ ଧର୍ମ ମଧ୍ୟରେ ସମନ୍ୱୟ ନୀତି ସେ ଚାହୁଁଥିଲେ, ଯାହାଫଳରେ ଭାରତରେ ତାଙ୍କର ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା ସେଟା ଟିକେ ଆଉ ଟିକେ ଆଗକୁ ଯିବ। ସେଥିପାଇଁ ସେ କ'ଣ କରିଥିଲେ ନା ସୁଲହ ଇ କୁଲ ନୀତି ପ୍ରବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଆସିଗଲା ନା ତାଜମହଲ କିଏ ନିର୍ମାଣ କରିଥିଲେ? ତୁମମାନଙ୍କର ଅପସନ୍ ଆସିଲା ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଆଉରଙ୍ଗଜେବ। ତୁମମାନଙ୍କର ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଶାହଜାହାନ। ଆମେମାନେ ସମସ୍ତେ ଜାଣିଛେ ଯେ ଶାହଜାହାନ କ'ଣ କରିଥିଲେ ନା ତାଙ୍କର ଯେଉଁ ପତ୍ନୀ ମୁମତାଜ ଥିଲେ, ତାଙ୍କର ସ୍ମୃତିରେ ଦିଲ୍ଲୀର ଯମୁନା ନଦୀ କୂଳରେ କ'ଣ କରିଥିଲେ ନା ତାଜମହଲ ନିର୍ମାଣ କରିଥିଲେ ଏବଂ ଏହି ତାଜମହଲର ନିର୍ମାଣ କାର୍ଯ୍ୟ 1632 ମସିହାରୁ ଆରମ୍ଭ ହୋଇ 1653 ମସିହାରେ ଶେଷ ହୋଇଥିଲା। ଏବଂ ତାର ଯଦି ପୃଥିବୀର ନବମ ଆଶ୍ଚର୍ଯ୍ୟ ବୋଲି ଆମେ କାହାକୁ ଦେଖୁଛେ, ସେଇ ନବମ ଆଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଉଛି କିଏ? ତାଜମହଲ। ଏବଂ ଧଳା ପଥରରେ ସେଇଟା ନିର୍ମାଣ କରାଯାଇଥିଲା, ଯେଉଁଟାକି ପର୍ଯ୍ୟଟକମାନଙ୍କୁ ଆଜି ବି ମଧ୍ୟ ଆକୃଷ୍ଟ କରେ। ଯେଉଁମାନେ ବି ସେଠିକି ଯାଆନ୍ତି, ତାର କାରୁକାର୍ଯ୍ୟ ଦେଖି ସେମାନେ କ'ଣ କରନ୍ତି ନା ଦେଖିକି ଆନନ୍ଦିତ ହେଇକି ସେଇଠୁ ଫେରି ଆସନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ମନସବଦାରୀ ପ୍ରଣାଳୀ କିଏ ପ୍ରଣୟନ କରିଥିଲେ? ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ତୁମମାନଙ୍କର ରାଇଟ୍ ଆନ୍ସର୍ ଏଇଠି କ'ଣ ହେଇଯିବ ନା ଆକବର, ଯିଏକି କ'ଣ କରିଥିଲେ ନା ମନସବାଦାରୀ ପ୍ରଣାଳୀ ପ୍ରଣୟନ କରିଥିଲେ, ଯେଉଁଟାକି କ'ଣ ଥିଲା ନା ସାମରିକ ଓ ପ୍ରଶାସନିକ ବ୍ୟବସ୍ଥା ତାଙ୍କର ଥିଲା, ଯେଉଁଟାକୁ କୁହାଯାଉଥିଲା କ'ଣ ମନସବାଦାରୀ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଆସିଲା ନା କେଉଁ ମୋଗଲ ସମ୍ରାଟ ଆଲମଗୀର ନାମରେ ପରିଚିତ ଥିଲେ? ପ୍ରଥମେ ତମେମାନେ ଜାଣ ଯେ ଆଲମଗୀର ଶବ୍ଦର ଅର୍ଥ କ'ଣ। ଯେଉଁ ଆଲମଗୀର ଶବ୍ଦଟା ଏଇଠି ରହିଲା, ତାର ଅର୍ଥ ହେଉଛି କ'ଣ? ବିଶ୍ୱ ବିଜେତା। ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ଶାହଜାହାନ, ଆଉରଙ୍ଗଜେବ, ଜାହାଙ୍ଗୀର, ବାହାଦୁର ଶାହା। ତୁମମାନଙ୍କ ରାଇଟ୍ ଆନ୍ସର୍ ଏଇଠି କ'ଣ ହେଇଯିବ? ନା ଆଉରଙ୍ଗଜେବ ହେଇଯିବ, ଯିଏକି ତାଙ୍କର ଶାସନ ସମୟରେ ଯେହେତୁ ମୋଗଲ ସାମ୍ରାଜ୍ୟଟା ବହୁତ ଆଗକୁ ଯାଇଥିଲା, ସେଥିପାଇଁ ଆଉରଙ୍ଗଜେବଙ୍କୁ କ'ଣ କୁହାଯାଉଥିଲା ନା ଆଉରଙ୍ଗଜେବଙ୍କୁ ଆଲମଗିରି ବା ବିଶ୍ୱ ବିଜେତା ନାମରେ ପରିଚିତ କରାଯାଇଥିଲା। ଏବଂ ଏ ଯେଉଁ ଆଉରଙ୍ଗଜେବ ଥିଲେ, ତାଙ୍କର ଶାସନ ସମୟ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଥିଲା ନା 1658ରୁ 1707 ମସିହା ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଏବଂ ମୋଗଲ ସାମ୍ରାଜ୍ୟକୁ ବହୁତ ଆଗକୁ ନେଇଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଆସିଲା ନା ଦିନ ଇ ଇଲାହି ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ବାବର, ଆକବର, ଶାହଜାହାନ ଏବଂ ଜାହାଙ୍ଗୀର। ତାହେଲେ ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଆକବର। ଆକବର, ଯିଏକି କ'ଣ କରିଥିଲେ ନା ଦିନ ଇ ଇଲାହି ଧର୍ମଟାକୁ, ଧର୍ମନୀତିଟାକୁ 1582 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ଏହାର ଲକ୍ଷ୍ୟ କ'ଣ ଥିଲା ନା ସର୍ବଧର୍ମର ମିଶ୍ରଣ କରିବା ବା ମିଶ୍ରିତ ଧର୍ମନୀତି ଥିଲା ଏହାର ଲକ୍ଷ୍ୟ। ସବୁବେଳେ ଆକବର ଯେତେବେଳେ ଭାରତରେ ଶାସନ କରୁଥିଲେ, ସେ ଚାହୁଁଥିଲେ ଯେ ସବୁ ଧର୍ମର ସମନ୍ୱୟ, ସବୁ ଧର୍ମକୁ ସମାନ ଭାବରେ ସେ ଦେଖୁଥିଲେ ଏବଂ ହିନ୍ଦୁ ଧର୍ମୀମାନଙ୍କ ପରିକା ସେ କେବେ କେବେ କ'ଣ କରୁଥିଲେ, ପୋଷାକ ମଧ୍ୟ ପିନ୍ଧୁଥିଲେ, ବହୁତ ମନ୍ଦିର ନିର୍ମାଣ କରିଥିଲେ ଏବଂ ସବୁ ଧର୍ମର ସମନ୍ୱୟ ପାଇଁ ଦିନ ଇଲାହି ନାମରେ ଗୋଟେ ନୀତି ମଧ୍ୟ ସେ ପ୍ରବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଶେଷ ପ୍ରଭାବଶାଳୀ ମୋଗଲ ସମ୍ରାଟ କିଏ ଥିଲେ? ତୁମମାନଙ୍କର ଅପସନ୍ ଏଇଠି ଆସିଗଲା କ'ଣ ନା ଔରଙ୍ଗଜେବ, ବାହାଦୁର ଶାହା ପ୍ରଥମ, ମହମ୍ମଦ ଶାହା, ବାହାଦୁର ଶାହା ଦ୍ୱିତୀୟ। ତୁମମାନଙ୍କର ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ଔରଙ୍ଗଜେବ, ଯିଏକି ଶେଷ ପ୍ରଭାବଶାଳୀ ସମ୍ରାଟ ଥିଲେ ଏବଂ କ'ଣ ହେଇଥିଲା ନା 1707 ମସିହାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଯେହେତୁ ତାଙ୍କର ମୃତ୍ୟୁ ହେଇଗଲା, ବିଭିନ୍ନ ବାହ୍ୟ ଶତ୍ରୁ ଆକ୍ରମଣରୁ ଏବଂ ବିଭିନ୍ନ କାରଣରୁ କ'ଣ ହେଲା ନା ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସେଇଟାର, ସେଇ ସାମ୍ରାଜ୍ୟର ବା ମୋଗଲ ସାମ୍ରାଜ୍ୟର ପତନ ଦ୍ରୁତ ଗତିରେ ଆରମ୍ଭ ହୋଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ତୁମମାନଙ୍କ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ମୋଗଲ ସାମ୍ରାଜ୍ୟ କାହାର ଶାସନ କାଳରେ ସର୍ବାଧିକ ବିସ୍ତାର ଲାଭ କରିଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରହୁଛି ଯେ ମୋଗଲ ସାମ୍ରାଜ୍ୟ କାହା ଶାସନ କାଳରେ ସର୍ବାଧିକ ବିସ୍ତାର ଲାଭ କରିଥିଲା? ତୁମମାନଙ୍କର ଅପସନ୍ କ'ଣ ଆସିଲା ନା ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ଔରଙ୍ଗଜେବ। ଔରଙ୍ଗଜେବଙ୍କ ଶାସନ ସମୟରେ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟ ସର୍ବାଧିକ ବିସ୍ତାର ଲାଭ କରି କ'ଣ କଲା, ଭାରତୀୟ ଉପମହାଦେଶର ଅଧିକାଂଶ ଅଞ୍ଚଳ ଆବୃତ କରିଥିବାରୁ ତାଙ୍କର ସମୟରେ ଯଦି ମୋଗଲ ସାମ୍ରାଜ୍ୟ ମାନଙ୍କର ଯେତେ ଶାସକ ଥିଲେ, ଔରଙ୍ଗଜେବ ହିଁ ସର୍ବାକୃଷ୍ଟ ଥିଲେ ଏବଂ ତାଙ୍କ ସମୟରେ ହିଁ ଯେଉଁ ମୋଗଲ ସାମ୍ରାଜ୍ୟଟା ଅଧିକ ବିସ୍ତାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଆସିଲା ନା କେଉଁ ମୋଗଲ ସମ୍ରାଟ ରାଜପୁତ ରାଜକୁମାରୀଙ୍କୁ ବିବାହ କରିଥିଲେ? ତୁମମାନଙ୍କର ଅପସନ୍ ଏଇଠି ଆସିଗଲା କ'ଣ ନା ବାବର, ହୁମାୟୁ, ଆକବର, ସମସ୍ତେ। ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ଆସିଯିବ ନା ଆକବର। ଆକବର, ଯିଏକି ଚାହୁଁଥିଲେ କ'ଣ ଯେ ମୋଗଲ ସମ୍ରାଟର ଯେଉଁ ରାଜକୁମାରୀ ଥିଲେ, ରାଜପୁତ୍ର ରାଜକୁମାରୀ ଥିଲେ, ତାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ଏବଂ ସେ କାହାକୁ ବିବାହ କରିଥିଲେ ନା ଯୋଦ୍ଧା ବାଇଙ୍କୁ ବିବାହ କରିଥିଲେ, ଯିଏକି ରାଜପୁତ୍ର ଜଣେ ରାଜକୁମାରୀ ଥିଲେ। ତାଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଯାହାଫଳରେ ସେ କ'ଣ ଚାହୁଁଥିଲେ ନା ଯଦି ରାଜପୁତ ରାଜକୁମାରୀ ମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିବେ, ତାହେଲେ ସେଇ ରାଜପୁତ ମାନଙ୍କ ସହିତ ତାଙ୍କର ମିତ୍ରତା ବଢ଼ିପାରିବ ବା ମିତ୍ରତା ସ୍ଥାପନ କରିପାରିବେ। ଯେହେତୁ ପ୍ରଥମରୁ ସେ ସବୁ ଧର୍ମର ସମନ୍ୱୟ ଚାହୁଁଥିଲେ ଏବଂ ସବୁ ଧର୍ମର ମିଶ୍ରଣ ଚାହୁଁଥିଲେ, ସେଥିପାଇଁ ସେ କ'ଣ କରିଥିଲେ ନା ରାଜପୁତ ରାଜକୁମାରୀ ଯୋଦ୍ଧାବାଇଙ୍କୁ ବିବାହ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଏଇଠି କ'ଣ ଆସିଲା ନା ଇବାଦତ ଖାନା କିଏ ନିର୍ମାଣ କରିଥିଲେ? ତୁମମାନଙ୍କର ଅପସନ୍ କ'ଣ ଆସିଲା ନା ବାବର, ଆକବର, ଜାହାଙ୍ଗୀର, ଶାହଜାହାନ। ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ଆକବର। ଆକବର, ଯିଏକି କ'ଣ କରିଥିଲେ ନା ଇବାଦତ ଖାନା ନିର୍ମାଣ କରିଥିଲେ। ଏଇ ଯେଉଁ ଇବାଦତ ଖାନା ଯେଉଁ ଶବ୍ଦଟି ରହିଲା, ତାର ଅର୍ଥ କ'ଣ ନା ପୂଜା ଗୃହ। ଯେହେତୁ ପ୍ରଥମରୁ ସେ ଚାହୁଁଥିଲେ ସବୁ ଧର୍ମର ସମନ୍ୱୟ, ସବୁ ଧର୍ମୀମାନେ ମିଶିକି ରୁହନ୍ତୁ, ସେଥିପାଇଁ ସେ ଗୋଟେ ଇବାଦତ ଖାନା କେଉଁଠି ନିର୍ମାଣ କରିଥିଲେ ନା ଫତେପୁର ସିକ୍ରିଠାରେ ଗୋଟେ ଇବାଦତ ଖାନା ନିର୍ମାଣ କରିଥିଲେ, ଯାହାର ଲକ୍ଷ୍ୟ କ'ଣ ଥିଲା ନା ବିଭିନ୍ନ ଧର୍ମର ଲୋକମାନେ ଏଇଠିକି ଆସିବେ ଏବଂ ଆଲୋଚନା କରିବେ। ସେଥିପାଇଁ ସେ କ'ଣ ନିର୍ମାଣ କରିଥିଲେ? ଇବାଦତ ଖାନା ବା ଗୋଟେ ପୂଜା ଗୃହ ନିର୍ମାଣ କରିଥିଲେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଦେଖିବା। ହୁମାୟୁଙ୍କୁ କିଏ ପରାସ୍ତ କରି ନିର୍ବାସନରେ ପଠାଇ ଦେଇଥିଲେ? ତୁମମାନଙ୍କର ଅପସନ୍ ଏଇଠି ଆସିଗଲା କ'ଣ ନା ଇବ୍ରାହିମ ଲୋଦି, ଶେର ଶାହା ସୁରି, ରାଣା ପ୍ରତାପ, ହେମୁ। ତୁମମାନଙ୍କର ରାଇଟ୍ ଆନ୍ସର ୟା ଭିତରୁ ଆସିଯିବ କ'ଣ ନା ଅପସନ୍ ବି, ଶେର ଶାହା ସୁରି, ଯିଏକି କ'ଣ କରିଥିଲେ ନା ହୁମାୟୁଁଙ୍କୁ ପରାସ୍ତ କରି ନିର୍ବାସନରେ ପଠାଇ ଦେଇଥିଲେ। ଶେର ଶାହା ସୁରି ଚୌସା ଯୁଦ୍ଧରେ, ମାନେ ଚୌସା ଯୁଦ୍ଧଟା କେତେବେଳେ ହେଇଥିଲା? 1539 ମସିହାରେ ହେଇଥିଲା ଚୌସା ଯୁଦ୍ଧ। ଏବଂ କନୌଜ ଯୁଦ୍ଧରେ, 1540 ମସିହାରେ କନୌଜ ଯୁଦ୍ଧରେ ହୁମାୟୁଁଙ୍କୁ ପରାସ୍ତ କରି କ'ଣ କରିଥିଲେ ନା ନିର୍ବାସନରେ ପଠାଇ ଦେଇଥିଲେ। ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଦିଲ୍ଲୀରେ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ତୁମମାନଙ୍କର ଅପସନ୍ ଏଇଠି ଆସିଗଲା କ'ଣ ନା ଆକବର, ଜାହାଙ୍ଗୀର, ଶାହାଜାହାନ, ଔରଙ୍ଗଜେବ। ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ଶାହାଜାହାନ, ଯିଏକି କ'ଣ କରିଥିଲେ ନା ଦିଲ୍ଲୀରେ ଲାଲକିଲ୍ଲା, ମୋଗଲ ସମ୍ରାଟମାନଙ୍କର ମୁଖ୍ୟ ବାସସ୍ଥାନ ସେଇଠି ଥିଲା ଲାଲକିଲ୍ଲାରେ, ଯେଉଁଟାକୁ ନିର୍ମାଣ କରିଥିଲେ କିଏ? ଶାହାଜାହାନ। ତୁମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଆସିଲା ନା କେଉଁ ମୋଗଲ ସମ୍ରାଟ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ? ଯଦି ମୋଗଲ ସାମ୍ରାଜ୍ୟ ଆମେ ଦେଖିବା, ପ୍ରାୟତଃ ସବୁ ଶାସକ କ'ଣ ଥିଲେ ନା କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ମାତ୍ର କେଉଁ ମୋଗଲ ସମ୍ରାଟ କଳା ଓ ସାହିତ୍ୟର ପୃଷ୍ଠପୋଷକ ଥିଲେ? ଦେଖ, ଅପସନ୍ ଆସିଗଲା କ'ଣ? ଔରଙ୍ଗଜେବ, ଶାହାଜାହାନ, ଜାହାଙ୍ଗୀର, ଔରଙ୍ଗଜେବଙ୍କ ବ୍ୟତୀତ ସମସ୍ତେ। ତୁମମାନଙ୍କ ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ଔରଙ୍ଗଜେବଙ୍କ ବ୍ୟତୀତ ଆଉ ସମସ୍ତେ କ'ଣ ଥିଲେ ନା ମୋଗଲ ସମ୍ରାଟ ଯେଉଁ କଳା ଓ ସ୍ଥାପତ୍ୟର ପୃଷ୍ଠପୋଷକ ଥିଲେ। ମାତ୍ର ଔରଙ୍ଗଜେବ କ'ଣ ଥିଲେ ନା କଳା ସ୍ଥାପତ୍ୟ ପ୍ରତି ଏତେ ମନୋନିବେଶ କରୁନଥିଲେ, ସେ ସବୁବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ତୁମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଆସିଲା ନା ହଳଦୀଘାଟ ଯୁଦ୍ଧ ଯେଉଁ କାହା କାହା ମଧ୍ୟରେ ହେଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ବେଶ କରି ଓଷ୍ଟେଟ୍ ପିଲା ଯେଉଁମାନେ ଦେବେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଯେ ଯେଉଁ ହଳଦୀଘାଟ ଯୁଦ୍ଧଟା ସେଟା କାହା କାହା ମଧ୍ୟରେ ହୋଇଥିଲା। ତୁମମାନଙ୍କର ଅପସନ୍ କ'ଣ ଆସିଲା ନା ଆକବର ଓ ରାଣା ପ୍ରତାପ, ବାବର ଓ ଇବ୍ରାହିମ ଲୋଦି, ହୁମାୟୁ ଏବଂ ଶେରଶାହା, ଜାହାଙ୍ଗୀର ଓ ମଲିକ ଅମ୍ବର। ତୁମମାନଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ହଳଦୀଘାଟ ଯୁଦ୍ଧଟା ଯେଉଁ 1576 ମସିହାରେ ଆକବର ଏବଂ ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା। ହଁ, ହଳଦୀଘାଟ ଯୁଦ୍ଧ 1576 ମସିହାରେ ମାନସିଂହଙ୍କ ନେତୃତ୍ୱରେ ଆକବରଙ୍କର ସେନା ଓ ମୱାରର ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା। ତୁମମାନଙ୍କର ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଗଲା ଯେ ଯୁବ ଆକବରଙ୍କର ଅଭିଭାବକ କିଏ ଥିଲେ? ମୁଁ ପ୍ରଥମରୁ ତୁମମାନଙ୍କୁ କହିଛି ଯେ ଯେତେବେଳେ ଆକବର ସିଂହାସନ ଆରୋହଣ କରିଥିଲେ, ସେତେବେଳେ ତାଙ୍କର ବୟସ ମାତ୍ର 13 ବର୍ଷ ହେଇଥିଲା। ଯେଉଁଥିପାଇଁ କ'ଣ ହେଇଥିଲା ନା ଜଣେ ଅଭିଭାବକ ତାଙ୍କର ଥିଲେ, ଯାହାଙ୍କ ନେତୃତ୍ୱରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସେ କିଏ ଥିଲେ ବୋଲି ଏଇଠି ପ୍ରଶ୍ନ ପଚାରିଛି। ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ହୁମାୟୁ, ବୈରାମ ଖାନ, ଅବଦୁଲ ରହିମ, ବୀରବଲ। ତୁମମାନଙ୍କର ରାଇଟ୍ ଆନ୍ସର ଏଇଠି କ'ଣ ହେଇଯିବ ନା ବୈରାମ ଖାନ। ବୈରାମ ଖାନ ଯିଏ ଥିଲେ, କ'ଣ କଲେ, ତାଙ୍କର ଅଭିଭାବକ ଥିଲେ ଏବଂ 1556 ମସିହାରୁ 1560 ମସିହା ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ଯୁବ ଆକବରଙ୍କର ଅଭିଭାବକ ଥିଲେ ଏବଂ ରାଜପ୍ରତିନିଧି ଭାବରେ ମଧ୍ୟ କାର୍ଯ୍ୟ ସମାପନ କରୁଥିଲେ। ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଆସିଲା ନା ମୋଗଲ ପ୍ରଶାସନିକ ବ୍ୟବସ୍ଥା କେଉଁ ମଡେଲ ଉପରେ ଆଧାରିତ ଥିଲା? ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାୟ ସବୁଥିରେ କ୍ୱେଶ୍ଚିନ୍ ଏଇଥିରୁ ଆସୁଛି ଯେ ମୋଗଲ ପ୍ରଶାସନିକ ବ୍ୟବସ୍ଥା କେଉଁ ମଡେଲ ଉପରେ ଆଧାରିତ ଥିଲା। ତୁମମାନଙ୍କର ଅପସନ୍ ଆସିଗଲା କ'ଣ ନା ପାରସିକ ମଡେଲ, ତୁର୍କୀ ମଡେଲ, ମଧ୍ୟ ଏସିଆ ମଡେଲ, ଭାରତୀୟ ମଡେଲ। ତୁମମାନଙ୍କର ରାଇଟ୍ ଆନ୍ସର ଏଠି କ'ଣ ଆସିଯିବ ନା ପାରସିକ ମଡେଲ। ଯେଉଁ ମୋଗଲ ସାମ୍ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ପାରସିକ ମଡେଲ ଉପରେ ପ୍ରତିପାଦିତ ଥିଲା। ଏବଂ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା କ'ଣ ନା କେଉଁ ମୋଗଲ ସମ୍ରାଟ ଜିଜିଆ କର ରଦ୍ଦ କରିଦେଇଥିଲେ? ଏଇ ଯେଉଁ ପ୍ରଥମେ ତୁମମାନେ ଜାଣ ଏ ଜିଜିଆ କରଟି କ'ଣ। ଯେଉଁ ଅଣ ମୁସଲମାନ ମାନେ ଥିଲେ, ସେମାନଙ୍କ ଉପରେ ମୋଗଲ ସମ୍ରାଟ, ମୋଗଲ ଶାସନ ସମୟରେ ଗୋଟେ କର ଲଗିଆ ଯାଉଥିଲା, ସେଇଟାକୁ କୁହାଯାଉଥିଲା କ'ଣ? ଜିଜିଆ କର। ଯେଉଁଟାକି କିଏ ରଦ୍ଦ କରିଥିଲେ ବୋଲି ତୁମମାନଙ୍କର କ୍ୱେଶ୍ଚିନ୍ ପଚାରିଛି। ତୁମର ଅପସନ୍ ଆସିଗଲା କ'ଣ ନା ବାବର, ଆକବର, ଜାହାଙ୍ଗୀର, ଶାହାଜାହାନ। ତୁମମାନଙ୍କର ରାଇଟ୍ ଆନ୍ସର ଏଇ ଚାରିଟା ଭିତରୁ କ'ଣ ଆସିଯିବ ନା ଆକବର, ଯିଏକି କ'ଣ କରିଥିଲେ ନା ଜିଜିଆ କରଟାକୁ ରଦ୍ଦ କରିଦେଇଥିଲେ। ଆକବର 1564 ମସିହାରେ ଧାର୍ମୀୟ ସହନଶୀଳତା ନୀତିର ଅଂଶ ଭାବରେ ଜିଜିଆ କରକୁ କ'ଣ କରିଦେଇଥିଲେ? ରଦ୍ଦ କରିଦେଇଥିଲେ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କର ଦେଖିବା କ'ଣ ନା ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଗଲା ଯେ ମୋଗଲ ସାମ୍ରାଜ୍ୟର ଅବନତି କାହାର ମୃତ୍ୟୁ ପରେ ଆରମ୍ଭ ହୋଇଯାଇଥିଲା? ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ତାର ଅବନତି ବା ପତନ କାହାର ମୃତ୍ୟୁ ପରେ ଆରମ୍ଭ ହୋଇଯାଇଥିଲା? ତୁମମାନଙ୍କର ଅପସନ୍ ଆସିଗଲା ଏଇଠି କ'ଣ ନା ଶାହାଜାହାନ, ଔରଙ୍ଗଜେବ, ଜାହାଙ୍ଗୀର ଏବଂ ଆକବର। ତୁମମାନଙ୍କର ରାଇଟ୍ ଆନ୍ସର ତାହେଲେ ଏଇଠି କ'ଣ ହେଇଯିବ ନା ଆଉରଙ୍ଗଜେବ। ଯେତେବେଳେ 1707 ମସିହାରେ ଆଉରଙ୍ଗଜେବଙ୍କର ମୃତ୍ୟୁ ହେଇଗଲା, ସେତେବେଳେ କ'ଣ ହେଲା ନା ବିଭିନ୍ନ ଅଭ୍ୟନ୍ତରୀଣ ଓ ବାହ୍ୟ କାରଣରୁ ମୋଗଲ ସାମ୍ରାଜ୍ୟର ଅବନତି ଆରମ୍ଭ ହୋଇଥିଲା ଏବଂ ବାହ୍ୟ ଶକ୍ତି ଆକ୍ରମଣ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଥିଲା, ଯାହାଫଳରେ ମୋଗଲ ସାମ୍ରାଜ୍ୟର କ'ଣ ନା ଅବନତି ବା ପତନ ସେଇଠୁ ଆରମ୍ଭ ହେଇଯାଇଥିଲା। ବର୍ତ୍ତମାନ 20ଟି କୋଶ୍ଚିନ୍ ଆମର ଡିସ୍କସନ୍ ସରିଯାଇଛି। ଯଦି ତୁମମାନଙ୍କ ଭିତରୁ କିଏ ବି ଚାହିଁବ ଦେଖିବା ପାଇଁ, ଆମର ଲିଙ୍କ୍ ଦିଆଯାଇଛି, ଲିଙ୍କରେ ଯାଇ କ୍ଲିକ୍ କରିକି ନେକ୍ସଟ ଯେଉଁ MCQ ଦେଖିକି ନିଜେ ନିଜେ ପ୍ରାକ୍ଟିସ୍ ପାଇଁ କେତେ ସ୍କୋର କଲ ସେଟା ଦେଖିପାରିବ।